ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାବାସୀଙ୍କ ପାଇଁ ଗୋଟାଏ ଖୁସି ଖବର। ଆଉ ଯେଉଁ ଭାଇମାନେ ଆମର ଦାଦନ ଖଟିବା ପାଇଁକି ଅନ୍ୟ ରାଜ୍ୟକୁ ଆଉ ଅନ୍ୟ ଦେଶକୁ ଯାଉଥିଲେ, ତାଙ୍କ ପାଇଁ ଏ ଖୁସି ଖବର। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତା ବାଦେ ମୁଁ କହିବି। 19,364 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। 14ଟି ଜିଲ୍ଲାରେ ଏହା ପ୍ରତିଷ୍ଠା ହେବ। ରାସାୟନିକ ପଦାର୍ଥ, ବୟନଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ଖର୍ଚ୍ଚ ହେବ। ଏହି ନିବେଶ ଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୃଷ୍ଟି ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, କଟକ, ଭଦ୍ରକ, ପୁରୀ, ବୌଦ୍ଧ, କୋରାପୁଟ, ଝାରସୁଗୁଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଭିଡ଼ିଓଟା ଦେଖିଲ ନା? ଆଉ ଓଡ଼ିଶାରେ ଯେତେବେଳେ ବିଜେପି ଜିତିଲା, କିଛି ଦାଦନ ଶ୍ରମିକ ପାଇଁ କିଛି ଭିଡ଼ିଓ ଆସିଲା ଯେ ତମ ଘର ଆଗରେ ଫ୍ୟାକ୍ଟ୍ରି କରିଦେବ ବିଜେପି ସରକାର, ଆଉ ତମେ ତା ଦେହରେ ସୁପରଭାଇଜର, ମ୍ୟାନେଜର ହେଇକି ହେଲା ବସିବ, ଆଉ ଦାଦନ ଖଟିବାକୁ ବାହାରକୁ ଯିବ ନାହିଁ। ସେଇମାନଙ୍କ ପାଇଁ ପଦେ। ତମେ ଦେଖିଛ ନା ଓଡ଼ିଶା କଙ୍କଡ଼ା? ଗୋଟେ ବାଲ୍ଟି ଭିତରେ ପୁରେଇ ଦେବ ସେ କଙ୍କଡ଼ାକୁ, ସେ କଙ୍କଡ଼ା କ'ଣ କରିବ? ତା ଗୋଡ଼ୁ ତା ଗୋଡ଼ୁ ଧରିକି କୌଣସି କଙ୍କଡ଼ାକୁ ଗୋଟେ ବାହାରକୁ ପଠେଇବେ ନାହିଁ। ସେମିତି ଆମ ଓଡ଼ିଶା ଲୋକ। ଆରେ ବାବା, ସେ ଜିତୁ ଜିତୁ କିଛି କରିବ ନା ନାହିଁ? କରୁ ନ କରୁ, ସେ ଜିତିଲା ତ, କିଛି ଆଗକୁ ପଢ଼ିଲେ କରିବ ନା ନାହିଁ? ତମେମାନେ କ'ଣ ତା ନାଁରେ କମେଣ୍ଟ କରିଗଲ? ତୁମେମାନେ ଖାଲି ଅପେକ୍ଷା କର ସମୟକୁ, ସବୁ କିଛି ଚେଞ୍ଜ ହେଇଯିବ। ଠିକ୍ କହିଲି ନା? ଜୟ ଜଗନ୍ନାଥ।